ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ସୋନାଲି ଆପଣମାନଙ୍କୁ ଏଲ୍ଏକ୍ସ ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 400 ବର୍ଷ ପରେ ବୃହସ୍ପତି ଓ ଶନିର ମହାମିଳନ। ଡିସେମ୍ବର 21 ତାରିଖ ସନ୍ଧ୍ୟାରେ ଘଟିବାକୁ ଯାଉଛି ଏହି ବିରଳ ଘଟଣା। ଆସନ୍ତା ଡିସେମ୍ବର 21 ତାରିଖ ସନ୍ଧ୍ୟାରେ ଘଟିବାକୁ ଯାଉଛି ଏକ ବିରଳ ଘଟଣା। ଏହି ଦିନ ବୃହସ୍ପତି ଓ ଶନି ଗ୍ରହ ପରସ୍ପର ଖୁବ୍ ନିକଟତର ଦେଖାଯିବେ। ପ୍ରାୟ 400 ବର୍ଷ ପରେ ଏହି ଦୁଇ ଗ୍ରହ ପରସ୍ପର ସହ ଅତି ନିକଟତର ହେବାକୁ ଯାଉଛନ୍ତି। ତେଣୁ ଏହା ଅତ୍ୟନ୍ତ ବିରଳ ଘଟଣା। ଶେଷଥର ବୃହସ୍ପତି ଓ ଶନିର ଏପରି ମହାମିଳନ 1623 ମସିହା ଜୁଲାଇ 16 ତାରିଖରେ ଦିଗ୍ବଳୟର 13 ଡିଗ୍ରୀ ଉପରେ ଦେଖିବାକୁ ମିଳିଥିଲା। ହେଲେ ଏହାକୁ ସବୁ ଜାଗାରେ ଦେଖିବା ସମ୍ଭବ ହୋଇନଥିଲା। ତେଣୁ ଶେଷଥର ପାଇଁ ଏପରି ମହାମିଳନ ଦେଖିବା ସମ୍ଭବ ହୋଇଥିଲା 1226 ମସିହା ମାର୍ଚ୍ଚ 4 ତାରିଖରେ। ତେବେ ଏପରି ଘଟିବାର କ'ଣ ରହିଛି କାରଣ, ଆସନ୍ତୁ ଜାଣିନେବା। ବୃହସ୍ପତି ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ 11.86 ବର୍ଷ ନେଉଥିବା ବେଳେ ଶନି 29.4 ବର୍ଷ ନିଏ। ତେଣୁ ପ୍ରତି 19.85 ବର୍ଷରେ ରାତି ଆକାଶରେ ବୃହସ୍ପତି ଶନିକୁ ଅତିକ୍ରମ କରୁଥିବାର ଦେଖାଯାଏ। ଏହି ମହାମିଳନ ସମୟରେ ଯାହା ଦେଖାଯାଏ, ତାହା ହେଉଛି ଧୀର ଗତିଶୀଳ ଶନିକୁ ବୃହସ୍ପତି ଅତିକ୍ରମ କରୁଥିବାର ଘଟଣା। ଏବେ ଏହି ଗ୍ରହ ଦୁଇଟି ସୂର୍ଯ୍ୟାସ୍ତ ପରେ ଉତ୍ତର ପଶ୍ଚିମ ଦିଗ୍ବଳୟର ଅଳ୍ପ ଉପରେ ଖାଲି ଆଖିରେ ସବୁ ସୁନ୍ଦର ଭାବରେ ଦେଖାଯାଉଛି। ଆସନ୍ତା 3 ସପ୍ତାହ ଧରି ପ୍ରତିଦିନ ଏହି ଦୁଇଟି ଗ୍ରହ ମଧ୍ୟରେ ଥିବା ଦୂରତା ଧୀରେ ଧୀରେ କମିଯିବ। ଏମାନେ ପରସ୍ପର ନିକଟତର ହେବେ। ଡିସେମ୍ବର 21 ତାରିଖରେ ସୂର୍ଯ୍ୟୋଦୟ ହେବାର ଘଣ୍ଟାଏ ପରେ ପଶ୍ଚିମ ଦିଗ୍ବଳୟର ଉପରେ ଶନି ଓ ବୃହସ୍ପତି ଏକତ୍ର ଦେଖାଯିବେ। ପରବର୍ତ୍ତୀ ବୃହସ୍ପତି ଓ ଶନିର ମିଳନ 21 ଡିସେମ୍ବର 2040ରେ ପଡ଼ିବ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।